ଚାଷୀ ଭାଇମାନଙ୍କୁ ସତର୍କ ସୂଚନା। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ଆସିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ। ଜଙ୍ଗଲ ଭିତରକୁ ଛେଳି, ଗାଈ, ବାଛୁରୀ, ମଇଁଷି କେହି ନେବେ ନାହିଁ। ଚାଷୀ ଭାଇମାନଙ୍କୁ ସତର୍କ ସୂଚନା। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ଆସିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କଣ୍ଟାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ। ଜଙ୍ଗଲ ଭିତରକୁ ଛେଳି, ଗାଈ, ବାଛୁରୀ, ମଇଁଷି କେହି ନେବେ ନାହିଁ।